ସକାଳୁ ସକାଳୁ ଠାକୁର ପୂଜା ସାରି ଚିତା ଚୈତନ କାଟି ମୁରୁଜ ପକେଇ ଚାଲି ତଳକୁ ଗଲାବେଳକୁ ରାଣୀମା ଆମର ଶୋଇକି ଉଠିକି ଆମ ବାପାଙ୍କ ସାଙ୍ଗରେ ବସିକି କୁଟୁଛନ୍ତି ଝୁଣା, କାରଣ ରାତିରେ ଶନିମେଳା ଝୁଣା ଧୂପ ଦିଆହେବ। ଏଇସବୁ କାରନାମା ଦେଖିକି ମୁଁ ଚାଲିଲି ଛାତ ଉପରକୁ। ଗଲାବେଳକୁ ବୋଉ ଆମର ଲିଆ ଫିଆ ଛଡ଼େଇ ପୁରା କାମ ସାରି ସାରିଲେଣି। ସେଥିପାଇଁ ମୁଁ ତଳକୁ ପଳେଇ ଆସିଲି, କାରଣ କରିବି ମୋର ପେଟ ପୂଜା ପାଇଁ ରୋଷେଇ। ସେଥିପାଇଁ କଲି ଆଜି ପରଟା ଆଉ ଛୋଲେ, ମାନେ ଓଡ଼ିଆରେ କାବୁଲି ବୁଟ କଷା କରିସାରିକି ଶୋଇ ପଡ଼ିଲି ଖଟରେ ଘୁଙ୍ଗୁଡ଼ି ମାରିକି। ଉଠିକା ଲାଡୁଲ ଆମର ଲାଗି ପଡ଼ିଲାଣି କାମରେ। ଯାହାହେଲେ ସେ ଘରର ଗୋଟେ ଇମ୍ପୋର୍ଟାଣ୍ଟ ଲୋକ, ମାନେ ମେନ୍ ଲୋକ ସିଏ, ତା ଉପରେ କେତେ ଦାୟିତ୍ୱ ଯେ କହିବାର ନାହିଁ। ଶନିମେଳା ହେବ, ଘର ପରେ ଝାଡ଼ୁ କରି ଚାଲିଛି ସିଏ। ଯାହା ପାଠ ଭଜନ କୀର୍ତ୍ତନ ଯାହା କିଛି, ମାନେ ଭଗବାନଙ୍କ ସହିତ ଜଡ଼ିତ ଯାହା କିଛି ହେଲେ ଲାଡୁଲର ଭାରି ଖୁସି। ସିଏ ଗିନି ବାଡ଼େଇବ, ତାପରେ ଘଣ୍ଟି ବାଡ଼େଇବ, ମୁଣ୍ଡିଆ ମାରିବ, ଆଳତି ନେବ, ତାର ଅଲଗା ପ୍ରକାର ମାନେ ଚାଲିଥିବ ରଙ୍ଗଭଙ୍ଗୀ। ଦୂରରୁ ଆଉ ଭକ୍ତିଟା ତାକୁ ପାଇଲାନି, ସେଥିପାଇଁ ସେ ଡାଇରେକ୍ଟ ଆସିକି ପୂଜା କରୁଛନ୍ତି ଭାଇନା, ତାଙ୍କ କୋଳରେ ଆସିକି ବସି ପଡ଼ିଲା। ଖାଇବାରେ ଆଜି ହେଇଥିଲା ଶାଗ ଭଜା, ଭାତ, ଡାଲମା, ତା ସାଙ୍ଗକୁ ସକାଳର ଯେଉଁ କାବୁଲି ବୁଟ କଷା ସେଇଟା।